ଜଣେ ଯୁବ ସାମ୍ବାଦିକ ତଥା ଲୋକଙ୍କ ଅତି ନିକଟତର ନିର୍ଭୟ ନିର୍ଭୀକ ସାହସିକ ଭାବରେ ଅରିନ୍ଦମ ଦାସ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ନିଜ କଲମ ମୁନରେ ଓ ନିଜ କାର୍ଯ୍ୟଶୈଳୀରେ ଲୋକମାନଙ୍କର ମନ ଜିଣିପାରିଥିଲେ। ଧରିତ୍ରୀ ଖବରକାଗଜରୁ କ୍ରାଇମ୍ ସାମ୍ବାଦିକ ଭାବେ ନିଜ ସାମ୍ବାଦିକତା ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଓଟିଭିର ବିପର୍ଯ୍ୟୟ ପରିଚାଳନା ଓ ମୁଖ୍ୟ ସାମ୍ବାଦିକ ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ତାଙ୍କର ଅକାଳ ବିୟୋଗରେ ସମଗ୍ର ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଏନେଇ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପୋଲସରା ଅଞ୍ଚଳର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 2 ମିନିଟ୍ ନିରବ ପ୍ରାର୍ଥନା ସହିତ ଏକ ଶୋକସଭା ଆୟୋଜନ ହୋଇଥିଲା। ଅରିନ୍ଦମଙ୍କ ଜୀବନ କାର୍ଯ୍ୟ ଦକ୍ଷତା ତଥା ନିର୍ଭୀକ ଓ ସାହସିକତାକୁ ନେଇ ଉପସ୍ଥିତ ସାମ୍ବାଦିକମାନେ ନିଜ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ହରିହର ପାତ୍ର, କେ ସନ୍ତୋଷ କୁମାର ପାତ୍ର, ସୁବ୍ରତ ବେହେରା, ଅତ୍ରି ପଟ୍ଟନାୟକ, ଶିବପ୍ରସାଦ ସାହୁ, ଜ୍ୟୋତିରଞ୍ଜନ ଆଚାରୀ, ଅକ୍ଷୟ ମହାରଣା, ରୋହିତ ପ୍ରଧାନ, ବସନ୍ତ ସାହୁ, ସନ୍ତୋଷ କୁମାର ପଣ୍ଡା, ସୀମାଞ୍ଚଳ ସାହୁ, ଶ୍ରୀରାମ ସ୍ୱାଇଁ, ରତ୍ନାକର ଗୌଡ଼, ପ୍ରଗତିବନ୍ଧୁ ଦାସ ଉପସ୍ଥିତ ରହି ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ। ଆମେ ଯେମିତି ଜାଣିଛେ, ଗତକାଲି ଏକ ଅଭାବନୀୟ ଘଟଣାକ୍ରମେ ଓଡ଼ିଶା ଗଣମାଧ୍ୟମ ଜଗତର ଏକ ପ୍ରତିଭାଦୀପ୍ତ ସାମ୍ବାଦିକର ଅକାଳ ମୃତ୍ୟୁ ଘଟିଛି। ବିଶେଷ କରି ଅରିନ୍ଦମ ଭାଇ, ଯେଉଁମାନେ ତାଙ୍କର ସମ୍ବାଦ ପରିବେଷଣ ଶୈଳୀ ଦେଖିଥିବେ ଜାଣିଥିବେ ସେ କେତେ ନିର୍ଭୀକ ସାହସୀ ସତ୍ୟାନୁସନ୍ଧିଛୁ ଥିଲେ, ସେଇଟା ସମସ୍ତେ ଆମେ ହୃଦୟଙ୍ଗମ କରିଥିବା ନିଶ୍ଚୟ। ତେଣୁ ତାଙ୍କର ବିୟୋଗରେ, ତାଙ୍କର ଅବର୍ତ୍ତମାନରେ ଓଡ଼ିଶା ଗଣମାଧ୍ୟମ ଜଗତରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେବ ତାହା କେତେ ବର୍ଷ ଯାଏ ନିଶ୍ଚିତ ରୂପେ ଅପୂରଣୀୟ ହୋଇ ରହିବ। ସେଇ ମହାନ ଆତ୍ମାଙ୍କୁ ସଦ୍ଗତି ପାଇଁ ଆଜି ଆମେ ପୋଲସରାର ସାମ୍ବାଦିକମାନେ ସାମୂହିକ ଭାବେ ଆଜି ଏଠି ଏକ ଶ୍ରଦ୍ଧାଞ୍ଜଳି ସଭା, ଶୋକସଭା ପାଳନ କରିଥିଲୁ। ଏହି ଦୁଃଖଦ ମୁହୂର୍ତ୍ତରେ ଆମେ ଅରିନ୍ଦମ ଭାଇଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି ତାଙ୍କୁ ଭଗବାନ ସଦୟ ହୁଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛୁ। ଏବଂ ପୋଲସରାର ସମସ୍ତ ସାମ୍ବାଦିକ ଏହି ବିପଦ ବେଳେ ତାଙ୍କ ପରିବାର ସହିତ ଅଛୁ ଏବଂ ତାଙ୍କୁ ନୈତିକ ସାହାଯ୍ୟ ଯୋଗାଇ ଦେଉଛୁ। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଟି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚେ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।